अग्रपूज्य विघ्न विनाशकंक आज पूजा समस्ते आज विघ्न विनाशकंक जी अग्रपूज्य सर्वाग्रे तांकर आज पूजा बेस धूमधाम रे पालन कराउछि किंतु भुवनेश्वर बकुलवन फाउंडेशन आमे समस्ते जानिछंती तांकर पूजा तांकर पूजार माहौल तांकर क्रिएटिविटी मु आपनको देखैबि जे केमती क्रिएटिविटी माध्यम रे से आज बकुलवन फाउंडेशन पूजा होछि ये देखुछंती गणेश जो आमे पूजा करछे मूर्ति पूजा करे बेसिकली फोटो मध्य रखी के आमे घरे पूजा करंती किंतु एठी भिन्न उपाय रे पूजा करा जाय आपन देखुछंती ଗଛରେ ଗଣେଶ ଅଙ୍କା ଯାଇଛନ୍ତି ଯେଉଁଠି ଖଡ଼ିରେ ଚିତ୍ର ଶୁଣ୍ଢ ହେଇଛି ଆପଣ ଯଦି ଦେଖିବେ ପୁରା ଭିଜୁଆଲି ଯଦି ଦେଖିବେ ଆଖିରେ ତାଙ୍କର ସୋରିଷ ଚାଉଳ ଦେଇକି ଡିଜାଇନ୍ କରାଯାଇଛି ଏବଂ ଯଦି ଦେଖିବେ ମୁକୁଟ ମଧ୍ୟ ମଞ୍ଜି ଏବଂ ଡାଲି ଯାହାକୁ କୁହାଯାଏ ତାକୁ ମଧ୍ୟ ଦେଇକି ବ୍ୟବହାର କରାଯାଇଛି ଏବଂ କାନ ଯେଉଁ ଗଣେଶଙ୍କର ଯଦି ଦେଖିବେ ତାହେଲେ କୁଲା ମାଧ୍ୟମରେ ପ୍ରସ୍ତୁତ କରାଯାଇଛି ଏବଂ ସୁନ୍ଦର ଏବଂ ପରିବେଶକୁ ସୁରକ୍ଷା ଦେବା ଭଳି ଗୋଟେ ବାର୍ତ୍ତା ଦିଆଯାଇଛି ଆହୁରି ବଡ଼ କ୍ରିଏଟିଭିଟି ଯଦି ଆପଣ ଦେଖିବେ ତାହେଲେ ଏ ହେଉଛି ମୂଷା ଯାହାକୁ ଗଣେଶଙ୍କ ବାହନ କୁହାଯାଏ ସବୁଠି ଆମେ ଦେଖିଛନ୍ତି ଯେଉଁ ମାଟିର ମୂଷା ତିଆରି କରାଯାଏ ବା ସେମିତି ମୂଷା ଅଣାଯାଏ କିନ୍ତୁ ଏଠି ଆପଣ ଦେଖିବେ ନଡ଼ିଆରେ ମୂଷା ତିଆରି କରାଯାଇଛି ଏବଂ ବହୁତ ସୁନ୍ଦର କ୍ରିଏଟିଭିଟି ଲାଗୁଛି ତା ସହିତ ଗଣେଶଙ୍କ ଫେଭରେଟ୍ ଲଡ଼ୁ ମଧ୍ୟ ରଖାଯାଇଛି ଇଏ ହେଉଛି ବକୁଳବନ ଫାଉଣ୍ଡେସନର ଗୋଟେ ନୂଆ କ୍ରିଏଟିଭିଟି ପ୍ରତିବର୍ଷ କରାଯାଏ କିନ୍ତୁ ଏଥର ମଧ୍ୟ ଆପଣ ଦେଖିବେ ଯେ କଲର୍ ଯେଉଁଭଳି ଭାବେ ଆମେ ଭାବନ୍ତି ଯେ ପିଙ୍କ୍ ହେଉଛି ଝିଅମାନଙ୍କର କଲର୍ ଏସବୁ ଚେଞ୍ଜେସ୍ ମଧ୍ୟ କରାଯାଇଛି ଗଣେଶଙ୍କୁ ପିଙ୍କ୍ କଲର୍ର ଧୋତି ମଧ୍ୟ ପିନ୍ଧାଯାଇଛି ଆଉ ବଡ଼ କଥା ହେଉଛି ଗୋଟେ ଲିଟିଲ୍ ଗଣେଶ ମଧ୍ୟ ଅଛନ୍ତି ଇଏ ଭିଜୁଆଲ୍ ମଧ୍ୟ ଆପଣ ଦେଖୁଛନ୍ତି ଏଇଠି ପୂଜା ପାଇଁ ସମସ୍ତଙ୍କୁ ଆୱେର୍ନେସ୍ ଦିଆଯାଉଛି ଲିଟିଲ୍ ଗଣେଶ ମଧ୍ୟ ଅଛନ୍ତି ପୂଜା କରିବା ପାଇଁ ସମସ୍ତଙ୍କୁ ଏଠି ଆହ୍ୱାନ କରାଯାଉଛି ସିଧାସଳଖ ପ୍ରତିକ୍ରିୟା ନେବା ପ୍ରଥମେ ବକୁଳବନ ଫାଉଣ୍ଡେସନର ଯିଏ ଫାଉଣ୍ଡର ଅଛନ୍ତି ସାର୍ ଆଜି ଅଗ୍ରପୂଜ୍ୟଙ୍କର ପୂଜା ସମସ୍ତେ ଆମେ ଖୁସି ଅଛନ୍ତି ପୂଜା ମାହୋଲ ମଧ୍ୟ ଅଛି ଏଥର ବକୁଳବନ ଫାଉଣ୍ଡେସନର ଇନିସିଏଟିଭ୍ କ'ଣ ଅଛି ଯେମିତି ଆମେ ଦେଖୁଥିଲୁ ଟ୍ରି ପ୍ଲାଣ୍ଟେସନ୍ ସବୁବେଳେ ଆପଣ କରନ୍ତି କିନ୍ତୁ ଏଥର ଇନିସିଏଟିଭ୍ କ'ଣ ଅଛି ଆଉ ନୂଆ ଆଜ୍ଞା ଏଇଟା ଅନେକ ବର୍ଷ ଧରି ଆମେ କରୁଛୁ କି ବୃକ୍ଷ ଦେହରେ ଆମେ ଗଣେଶଙ୍କୁ ପୂଜା କରୁଛୁ କମ୍ପାନୀ ଦେଖନ୍ତୁ ଯେଉଁ ହାତୀ ମୁଣ୍ଡ ମଣିଷ ଦେହ ଏଇଥିରେ ଜଣାପଡ଼ୁଛି କି ପ୍ରକୃତି ସବୁ ଏକ ଆଉ ଆମେ ଅନେକ ସମୟରେ ଦେଖନ୍ତୁ ଆମେ ବୃକ୍ଷକୁ ଗୋଟେ ବାଧା ବିଘ୍ନ ହିସାବରେ ଦେଖୁ କି ଆମ ରାସ୍ତା ଚଉଡ଼ା ହେବାରେ ସେଇଟା ବାଧା ହେଉଛି ତାକୁ କାଟି ଦେଉଛୁ କିମ୍ବା ଘର କରିବା ପାଇଁ ଆମକୁ ଜାଗା ଦରକାର ଗଛ କାଟି ଦେଉଛୁ କିନ୍ତୁ ଇଏ ହେଲେ ବିଘ୍ନରାଜ ଆଉ ସେଇଥିପାଇଁ ଆମେ ବୃକ୍ଷ ହିସାବରେ ତାଙ୍କୁ ପୂଜା କରୁଛୁ ଆଉ ଖାଲି ଗଣେଶ ପୂଜା ନୁହଁ ଆମର ସବୁବେଳର ଚେଷ୍ଟା ରହିଛି ଆପଣ ବି କଭର କରିଛନ୍ତି କି ଆମର ଗୋଟେ ମଣିଷର ବୃକ୍ଷ ସହିତ ଗୋଟେ ପାରମ୍ପରିକ ଆଉ ଗୋଟେ ବ୍ୟକ୍ତିଗତ ଗୋଟେ ସମ୍ପର୍କ ଗୋଟେ ରହୁ ଖାଲି ଗୋଟେ ଗଛଟେ ଅଛି କିଛି ମୂଲ୍ୟ ନଥାଇକିରି ସେଇଟା ନୁହଁ ଯେଉଁଥିପାଇଁ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଦେଖିଥିଲେ କି ଆମେ ସମସ୍ତଙ୍କୁ କହିଥିଲୁ କି ଆପଣ ଗଛକୁ ରାକ୍ଷୀ ବାନ୍ଧନ୍ତୁ ତ ସେଇ ଭାବରେ ଆମେ ଗଛ ଉପହାର ଦେବା ଯାହା ବି ଆମର ସଂସ୍କୃତିର ସେଇଟା ଗୋଟେ ପାର୍ଟ ଆଉ ଗୋଟେ ସମୟରେ ଦେଖନ୍ତୁ ଆମେ ବୃକ୍ଷକୁ ପୂଜା କରୁଥିଲୁ କିନ୍ତୁ ଏବେ ଆମେ ତାକୁ ଗୋଟେ ବୃକ୍ଷର ୟୁଜ୍ କ'ଣ ସେହି ହିସାବରେ ଦେଖୁଛୁ ଆଉ ଏବେ ଯେଉଁ ଆମର ଜଳବାୟୁ ପରିବର୍ତ୍ତନ ହେଉଛି ଆଉ ଯେଉଁ ସବୁ ଅସୁବିଧା ହେଉଛି ତ ତା ଦେହରେ ଆମକୁ ବୃକ୍ଷ ଦରକାର ଆଉ ସେଇଥିପାଇଁ ଆମକୁ ସେ ପୁରୁଣା ସମୟ ଯେତେବେଳେ ଆମେ ବୃକ୍ଷକୁ ପୂଜା କରୁଥିଲୁ ସେଇଠିକି ଫେରିଯିବା ଦରକାର ପାର୍କ ଭିତରେ ଭୁବନେଶ୍ୱର ଯେଉଁଠି ସବୁଠୁ ବଡ଼ ପାର୍କ ଫରେଷ୍ଟ ପାର୍କ ବିଜୁ ପଟ୍ଟନାୟକ ପାର୍କ ବୋଲି ଆମେ କହୁଛେ ଲୋକମାନେ ୟୋଗା ଏକ୍ସରସାଇଜ୍ ଏସବୁ କରିବା ପାଇଁ ମର୍ଣ୍ଣିଂରୁ ଆସନ୍ତି କିନ୍ତୁ ଆପଣ ଯେତେବେଳେ ଏଠି ପୂଜାର ମାହୋଲ ଦେଖୁଛନ୍ତି କ୍ରିଏଟ୍ କରିଛନ୍ତି ଲୋକମାନଙ୍କ ଭିତରେ କ'ଣ ପଜିଟିଭିଟି ଆସୁଛି ଲୋକମାନେ ବହୁତ ଖୁସି ହେଇକି ଆସୁଛନ୍ତି ଇନଫ୍ୟାକ୍ଟ ଆମେ ଏଇଥିପାଇଁ ଫରେଷ୍ଟ ପାର୍କରେ କଲୁ ଦୁଇଟା କାରଣରୁ ଆମ ପାଠାଗାରରେ ବି କରିପାରିଥାନ୍ତୁ କିନ୍ତୁ ଏଇଠି କ'ଣ ଅଲରେଡ଼ି ଶହେ ଶହେ ଲୋକ ଆସୁଛନ୍ତି ସେ ମର୍ଣ୍ଣିଂ ୱାକ୍ ହଉ ଦିନସାରା ଆସିବେ ଏମିତି ବସିବା ପାଇଁ ହଉ କି ସନ୍ଧ୍ୟାବେଳେ ୱାକ୍ ପାଇଁ ତ ସେମାନେ ଯେତେବେଳେ ଜାଣୁଛନ୍ତି କି ଆଚ୍ଛା ଏଇଠି ଗୋଟେ ଗଛ ଅଛି ଯେଉଁଟା ଏମିତି ପୂଜା ହେଉଛି ତ ସମସ୍ତେ କ୍ୟୁରିଓସିଟିରେ ଆସୁଛନ୍ତି ଆଉ ବହୁତ ପ୍ରଶଂସା କରୁଛନ୍ତି ଆଉ ତାଙ୍କ ଭିତରେ ବି ଅନେକ ଜଣ କହିଛନ୍ତି କି ସେଇ ଚିନ୍ତାଟା ଆମ ଭିତରେ ଆସିକରି ଆଉ ଏଇଥରକ ଆପଣ ଖୁସି ହେବେ ଆପଣମାନେ ବି ଗଣମାଧ୍ୟମର ବି ସାହାଯ୍ୟ ରହିଛି ଏଥରକ ଅନ୍ୟ ସ୍କୁଲମାନଙ୍କରେ ବି ଏଇ ଟ୍ରି ଗଣେଶ ନେଇକରି ସେମାନେ ଆମକୁ ଫଟୋଜ୍ ପଠାଇଛନ୍ତି କି ଦେଖ ଆମେ ଏଥରକ ବି କରିଛୁ ଯେଉଁ ଥିମ୍ ରହିଛି ଟ୍ରି ଗଣେଶ ବର୍ତ୍ତମାନ ସବୁଠି ସ୍କୁଲମାନେ ମଧ୍ୟ ଆଡପ୍ଟ କରିଛନ୍ତି ସ୍କୁଲମାନଙ୍କରେ ମଧ୍ୟ ବିଭିନ୍ନ ଥିମ୍ରେ ପୂଜା କରାଯାଏ ଯେଉଁ ଲିଟିଲ୍ ଗଣେଶ ଆମ ସହିତ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବା ଆଜି ଗଣେଶ ପୂଜା ତମେ ଯେଉଁ ସୁନ୍ଦର ବେଶ ହେଇଛ ଏଇଟା କିଏ କରିଦେଇଛନ୍ତି ଏଇଟା କିଏ କରିଦେଇଛନ୍ତି ତମକୁ ମୋ ବାପା ଆଚ୍ଛା ଆଜି କ'ଣ ଗଣେଶ ପୂଜା କେମିତି ପାଳନ କରିବ ତମେ ଆଜି ଆମେ ଆମେ ଇକୋ ଫ୍ରେଣ୍ଡଲି କରିକି ପାଳନ କରିବୁ ଯେମିତି ପଲ୍ୟୁସନ୍ ନ ହୁଏ ଆଜି ଗଣେଶ ପୂଜା ଲଡ଼ୁ ଖାଇବ ନା ନାଇଁ ହଁ
निहाती भाव में ये कुनी पिलारी कहते हैं इको फ्रेंडली गणेश पूजा जमी कराए ये सुंदर क्रिएटिविटी देखुं आवेर करुच्छे पिलाटी जे छोट पिलाटी केमती समस्ते लाइब्रेरी बकुलवन लाइब्रेरी अच्छे पाठागार अच्छे ता सहित जो भाई भाव में गणेश पूजा ये क्रिएटिविटी मध्यम कराए निहाती भाव गोटे परेश बार्ता दूसरी जो भाई भाव में गच्छ को आम उपकारिता विषय पिला पाठ में पढ़ा जाए अन्न्य जिनस देखते गच्छ केता आलोचना कराए कि गच्छ हूँ बहु आदिम कालर जब देखा बहुत गुड़े औषधीय गुण सहित परिवेश सुरक्षा बार्ता दे था बकुलवन फाउंडेशन ये सुंदर प्रयास और ये थीम को भुवनेश्वर सारा और ओडिशा अनेक कोण अनुकोण में भाव में अग्रपूजों को पूजा कर भुवनेश्वर कैमेरा पर्सन दीपक साहू स्वप्नांजलि महांती अर्गस न्यूज़।